ଚଞ୍ଚଳ ରାଜଧାନୀ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ଶୁଭୁଛି ଜିଙ୍ଗଲ ବେଲ୍ ଗୀତ, ଜମୁଛି ଯୀଶୁ ପ୍ରେମୀଙ୍କ ଭିଡ଼। ମଧ୍ୟରାତ୍ରରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ପ୍ରଭୁ ଯୀଶୁ। ଚଳଚଞ୍ଚଳ ହୋଇଉଠିଛି ଚର୍ଚ୍ଚ। ରାଜଧାନୀରେ ଥିବା ପ୍ରାୟ ସମସ୍ତ 35 ଯାକ ଚର୍ଚ୍ଚରେ ଧୁମ୍ଧାମ୍ରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ଚର୍ଚ୍ଚ। ଭାସି ଆସିଥିଲା ସମବେତ କ୍ୟାରୋଲ ସଙ୍ଗୀତ। ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗୋଶାଳାରେ ମଦର ମେରିଙ୍କ ଗର୍ଭରୁ ଅବତରିଥିଲେ ଯୀଶୁ। ବାଜି ଉଠିଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ଖ୍ରୀଷ୍ଟମାସ ଟ୍ରି। ଶ୍ରଦ୍ଧାଳୁମାନେ ଯୀଶୁଙ୍କ ପାଦ ଛୁଇଁବା ସହ ସେମାନଙ୍କ ଶ୍ରଦ୍ଧା ନିବେଦନ କରିଥିଲେ। ରାତି ସାରା ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମେତ ଅନ୍ୟ ଧର୍ମ ଲୋକଙ୍କ ସମାଗମ ହୋଇଥିଲା। ଖୁସିର ପରିବେଶ ଅଛି ଆଉ ଆନନ୍ଦିତ ଅଛନ୍ତି। ଏଇଟା ଗୋଟେ ଆମର ମାନେ ଯେଉଁ ଯୀଶୁ କୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଏଇଟା ମାନେ ପାଳନ କରାହେଉଛି ଆଉ ସମସ୍ତେ ଭଲରେ ଖୁସି ମନାଉଛନ୍ତି ଆଉ। କାଲିଠାରୁ ଆଜି ପର୍ଯ୍ୟନ୍ତ ଆଉ ଚାଲିବ। ଆମର ଭକ୍ତମାନେ ବହୁତ ଖୁସି ଆନନ୍ଦ, କାରଣ ଏଇ ଦିନଟିକୁ ବହୁତ ଦିନର ଅପେକ୍ଷା କରୁଥିଲେ ଆଉ ଆମେ ରାତ୍ରି ସମୟରେ ଯୀଶୁଙ୍କର ଅବତରଣ ବା ଆସିବାର ଘଟଣାଟି ସ୍ମରଣ କଲୁ। ଆଉ ଆଜି ମଧ୍ୟ ସକାଳ 8 ବେଳେ ଆମର ଥିଲା ଯେଉଁ ସାମୂହିକ ପ୍ରାର୍ଥନା ଦିବ୍ୟଯଜ୍ଞ, ଯେଉଁଟାକି ଯୀଶୁ କେମିତି ମନୁଷ୍ୟ ଜାତିକୁ ଉଦ୍ଧାର କଲେ ସେହି ଘଟଣାଟା ଆମେ ସ୍ମରଣ କରୁଛୁ। କେବଳ ସ୍ମରଣ ନାହିଁ, ଆମେ ପାଳନ କରୁଛୁ। ବାସ୍ତବରେ ଯୀଶୁ ଆସିଲେ ଆମ ସହିତ ରହିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ। ଚର୍ଚ୍ଚରେ ଛୋଟ ଛୁଆଙ୍କଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ଭିଡ଼ ଜମିଛି। ହିନ୍ଦୁ ଧର୍ମୀ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ପର୍ବରେ ସାମିଲ ହୋଇ ଭାଇଚାରା ସନ୍ଦେଶ ଦେଇଛନ୍ତି। ବିଦେଶୀ ଛାତ୍ରଛାତ୍ରୀମାନେ ମଧ୍ୟ ପର୍ବରେ ସାମିଲ ହୋଇଛନ୍ତି। ବଡ଼ଦିନ ଓ ନୂଆବର୍ଷକୁ ଆଖିରେ ରଖି ସହରରେ କଡ଼ା ସୁରକ୍ଷା ସହ ବ୍ଲକିଂ ଚେକିଂ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। 24 ରାତିରୁ 1 ଯାଏଁ ଭୁବନେଶ୍ୱରର ସମସ୍ତ ଚର୍ଚ୍ଚଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଖ୍ରୀଷ୍ଟମାସରେ ଆସିଛି ଦେଖିବାକୁ ଚର୍ଚ୍ଚ ଜେସସ୍ ଖ୍ରୀଷ୍ଟକୁ। ଏଇଠି ମାହୋଲ ବହୁତ ଭଲ ଅଛି। ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତା ନେଇ କଟକରେ ଧୁମ୍ଧାମ୍ରେ ଖ୍ରୀଷ୍ଟମାସ ପର୍ବ ପାଳିତ ହୋଇଛି। କେବଳ ଚର୍ଚ୍ଚ ନୁହେଁ, ବରଂ ଘରେ ଘରେ ଦେଖିବାକୁ ମିଳୁଛି ଉତ୍ସବର ମାହୋଲ। ଖ୍ରୀଷ୍ଟମାସ ପାଇଁ କଟକ ସହରରେ ଥିବା ରଜୋରୀ କ୍ୟାଥୋଲିକ ଚର୍ଚ୍ଚ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚଗୁଡ଼ିକରେ ସକାଳୁ ସକାଳୁ ସମସ୍ତେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆମେ ତ ଆସିଥିଲୁ ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ସେଥିପାଇଁ ଆମେ ଚାହୁଁଛୁ ଦୁନିଆରେ ଶାନ୍ତି ସୁଖ ସମସ୍ତଙ୍କୁ ମିଳୁ ଆଉ ଆମେ ପ୍ରେୟା କରୁଛୁ, ପ୍ରାର୍ଥନା ବି କରିଲୁ ଆଉ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ। ସାରା ବିଶ୍ୱରେ ଉତ୍ସାହର ସହ ପାଳିତ ହୋଇଛି ଖ୍ରୀଷ୍ଟମାସ। ଶାନ୍ତା ଉପହାର ପିଲାମାନଙ୍କୁ ଖୁସି କରିଛି। ପରସ୍ପରକୁ ପବିତ୍ର ଖ୍ରୀଷ୍ଟମାସରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ବିଶ୍ୱନାଥ ବିଷୋଇ ଏବଂ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।